ଗାଡି ଦେଇ ଡାକନ୍ତେ ଏଇଠି ଆଜିକାଲି ଝିଅ ମାନେ ଟଙ୍କା ଦେଖନ୍ତିନି ଆଉ କିଛି ଦେଖନ୍ତି ଯୋଉଟା ତୁ ମୋ ଭିତରେ ଦେଖିଥିଲୁ ମାନେଟା ହେଲା I love you Meena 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 କିଏ ବା ତୁ ଆଉ ଟିକେ ଲାଗି ଆସ Meena এই নিরলা ঘর ভিতরে কেবল তুমি ও দেহ ছুঁয়ারে এই ঘর পয়টাকে ধন্য করে দিও Meena আসো Meena ଦେଖିଲ ଦେଖିଲ ଦିନ ବେଳେ ତମେ ମିନିଟା କଣ ହଉଛନ୍ତି ମୋ ଛାତିର ଲେନ୍ସ ଭିତରେ କାର ଆଜି ମୁଁ ତତେ ଘୁମବି ଯଦି ଗରମ ହଉଛି ଆସୁନୁ ଟିକେ ଅମୃତାଞ୍ଜନ ଘଷି ଦେବି Hey
Come up from here.